ରଚନା ଗାଈ। ଗାଈ ଏକ ଗୃହପାଳିତ ପଶୁ। ଏହାକୁ ଆମେ ଗୋମାତା ରୂପେ ପୂଜା କରୁ। ଏହାର 4ଟି ଗୋଡ଼, 2ଟି ଆଖି, 2ଟି ଶିଙ୍ଗ ଓ ଗୋଟିଏ ଲମ୍ବା ଲାଞ୍ଜ ଅଛି। ଗାଈ କ୍ଷୀର ଦିଏ। ସେହି କ୍ଷୀରରୁ ଦହି, ଲହୁଣୀ, ଛେନା ଓ ଘିଅ ତିଆରି ହୁଏ। ଗାଈ ଘାସ, ପାଳ ଓ ନଡ଼ା କୁଟା ଖାଏ ଏବଂ ପାଣି ଓ ତୋରାଣି ପିଏ। ଗାଈର ଗୋବରକୁ ସାର ଓ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଗାଈ ଚମଡ଼ାରୁ ବାଜା ତିଆରି ହୁଏ। କଳା, ଧଳା, ନାଲି, ଚିତରା କାବରା ରଙ୍ଗର ଗାଈ ଦେଖିବାକୁ ମିଳନ୍ତି। ଆମେ ଗାଈର ସେବା ଓ ଯତ୍ନ କରିବା ଉଚିତ।